ରାସ୍ତାରେ କିନା ବଇଛି ମୋ ଝିଅ ରୁମ ଇଏ ହେଇଗଲା। ହଁ ରାସ୍ତାରେ କିନା ବଇଛି ବଇଛି ସେ ବାପକୁ ଆଉଛନ୍ତି ଆସିକିନି ତୋ ଜେଜର ଆଉ ତୋ ବାପାର ନା ସେତେବେଳକୁ ହେଇଠି କା ଭଳିଆ ଏଇ ସମୟ ଭଳିଆ ମୋରି ଭଳିଆ ହେଇଥିବ ଆଉ। ଆଉ ସେ ତାକୁ ସାଙ୍ଗରେ ମାଲା ଆଉ ଟିକେ ଏଡ଼ୁ ଘୁଞ୍ଚିଆ ଦେଖା ହଉନି ତାଙ୍କୁ ସାଙ୍ଗରେ ଆଉ ଟିକେ ଘୁଞ୍ଚିଆ ସେ ଯୋଉ ବିଛଣାଟା ଉଠେଇ ଦେ ଉଠେଇ ଦେଇ ସେ ବଇଛି ସେ ଭୂତଟା ମାନେ କୁହନ୍ତି କହିଲୁ ଡାହାଣୀଟା ଚିରୁଗୁଣ ପାଖେ ଡାହାଣୀ ସେ ଏମିତି ବଇଛି ଗୋଡ଼ର ହାତ ନମ୍ବେଇକିନି ଏମିତି ବସିଛି ଛୁଆକୁ ସେ ରାସ୍ତା କଡ଼ରେ ମଶାଣିରେ ଛୁଆକୁ ଧରିକିନି ନିଆଁ କରିଦେଇଛି ତାକୁ ସେକୁଛି ଆସିକିନି ପାଖେଇକିନି ହେଇଗଲି ତୋ ବାଆର ତୋ ଜେଜର ମୋ ବାଆକୁ ଏକର କରିଦେଲା ଡାହାଣୀ ଯୋଉ କରିକି ମୋ ଜେଜ ରହିଲା ଯେମିତି ତାକୁ ମାଗିଲା କହିଲା ଦେଲ ମା ଟିକେ ନିଆଁ ମୁଁ ଟିକେ ପିଙ୍କା ଖାଇମି। ପିଙ୍କା କ'ଣ ଲୋ ବିଡ଼ି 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 ଓହୋ ବିଡ଼ି ଫିଡ଼ି ନଥିଲା ପିଙ୍କା କ'ଣ ଗୋଟେ ଥିଲା ଏଇ ଶାଳ ପତ୍ରରେ ଦୋକ୍ତା ପୁରେଇ ଦେଇକିନି ବୁଝିପାଇନି ଦେଇକିନି କହିଲା ନେଇଯାଉନା କହିଲା ନା ଲୋ ମା ତୁ ଟିକେ ଦେ ମୋ ବୁଢ଼ା ମଣିଷ ନଇପାରିବିନି ଟିକେ ଦେ ନା ମୁଁ ଦେଇପାରିବିନି ତ ନେଇଯା ଆଉ ମୋ ଜେଜ ଜାଣିଛି ସିଏ କ'ଣ କରିଛି ଆଙ୍ଗୁଳିରେ ବାଲି ଉଠେଇଲା ତୋ ଜେଜ ଗୁଣିଆ ବାଲି ଉଠେଇକିନି ଧରିଲା ଧରିକିନି ତା ଚାରିକର ବୁଲେଇ ଦେଲା ଆଉ ସେ ହେଠୁ ଉଠିବନି ଆଉ ସେଠୁ ଉଠିବନି ସେଠୁ ସେ କ'ଣ କଲା ନା ତୁ ଆଇଲେ ଗଲୁରେ ପୁଅ ତୋ ମା ଜୁତିଆ ପୂଜିଥିଲା ସେ ଡାହାଣୀଟା କହିଲା ତୋ ମା ଜୁତିଆ ପୂଜିଥିଲା କହିଲା ମୋ ମା ଜୁତିଆ ପୂଜିଥିଲା ବୋଲି ଆଇନି ତୋ ମା କ'ଣ ପୂଜିଛି ବଇଥା ବଇଥା ଓହୋ ସେ ଡାହାଣୀଟାକୁ ବନ୍ଦେଇ ଦେଲା ନା ଲୋକ ଯାଇକି ଦେଖିଲେ ତାକୁ ସକାଳୁ ଏଇଟା ସତ ଘଟଣା ଭୋର ବେଳକୁ ଅଂଶିଆ ଖାଇ ଆସିକିନି କହିଲା ଯାଇକିନି ଦେଖିଲେ ତୁ ସେତେବେଳେ ଜନ୍ମ ହେଲୁଣି ନା ତୋ ବା ଛୋଟ ହେଇଥିଲା ତୋ ବାପା ଯେତେବେଳେ ଛୋଟ ହେଇଥିଲା ବୁଝିପାଇ ସେ ଛୋଟ ଛୁଆ ହେଇଥିଲା ତୁ ବୁଝିପାଇନି ଏଇ କଥା ତୋ ବା କହିଥିଲା ତାହେଲେ ଏଇଭଳିଆ ସବୁ ଘଟଣା ଆଉ କ'ଣ ଦେଖିଛୁ ଆଉ କ'ଣ ଦେଖିଛୁ କହ ନା ଆଉ କିଛି ଦେଖିନି ଆଉ କ'ଣ ଦେଖିଛି ଗରମ ହେଉଛି କି ଲୋ ନା ଫ୍ୟାନ୍ଟା ଚଲେଇନି ନା ଶୀତ ଫ୍ୟାନ୍ ଚଲେଇଲୁ ନା ଏଇ କଥାଟା ତୋତେ କିଏ କହିଥିଲା ଯେ ତୋ ବା ନା ତୋ ଜେଜକୁ ତୁ ଦେଖିଛୁ ମୋ ଜେଜକୁ ମୁଁ ଦେଖିଛି ମୋର ଖିଆଲ ନାହିଁ ମୋ ବୁଢ଼ୀ ମା'କୁ ମୁଁ ଦେଖିଛି ସିଏ ପୁରା ଖିଆଲ ଅଛି ନା ମୋ ଜେଜକୁ ମୁଁ ଖିଆଲ ନାହିଁ ମୋ ଜେଜ ହଗି ପକେଇଥିଲା ବା ମୁଁ ଖାଇ ଦେଇଛି ହାଙ୍ଗୁଡ଼ି ଯାଇକି ସତରେ ଜାଣିଛୁ ଛୁଆଟେ ଆଉ ଛୁଆଟେ ମୁଁ କ'ଣ ଜାଣି ତୁ ହେଲୁ ଖାଇବା ଜିନିଷ ନା କ'ଣ କହନା ସେ କୋତରା କଥା ଆଉ ଇଏ ମୋ ନାଁ କାହିଁକି ଗେଡ଼ି ଦେଲା କି ସେଇ ମୋ ଜେଜ ଦେଲା ପା ଗେଡ଼ି କେଲୁନି ଆଉ ମୋର ଝିଅ ନଥିଲି ମୋ 3 ଭାଇ ଯାକ ତ ହେଇଗଲେ ଆଉ ଝିଅ ନଥିଲେ ମୋ 2 କକା ତ ବି ଝିଅ ନାହିଁ ସେ ଖଞ୍ଜାଟାରେ ସେ 3 ଭାଇଙ୍କର ଝିଅ ନାହିଁ ଆଉ ମୁଁ ଏକା ହେଇଗନି ଆଉ ବୁଢ଼ା ମୋତେ କୁଆଡ଼େ ଧରିକିନି ନତେଇକିନି ଗେଡ଼ି କିଲୁନି ଏମିତି ଆଉ ମୋ ନାଁ ଜେମାନା ଆସି ଗେଡ଼ି ଡାକ୍ତର ରହିଲା ନା ଗେଡ଼ି ଦେଇ ଆଉ ଏଇ ଯେଉଁ ଭୂତ କଥାଟା କହିଲୁ ମୁଁ ଯେଉଁ ଗୋଟେ ଭୂତ କଥା କହିଥିଲି ତୋର ଖିଆଲ ଅଛି ନା ତୋ
এই যে ଆମ କମ୍ପାନୀରେ ମୁଁ ଯେଉଁ ଶୋଇଥିଲି କମ୍ପାନୀରେ ଯେଉଁ ଶୋଇଥିଲି ଏ ଯେଉଁ ଭୂତ ଆସି ମୋତେ ଡରେଇଥିଲା। ହଁ ଏଇ ଝରକା କତିରେ ଯେଉଁ କାନ୍ଦୁଥିଲା ଗୋଟେ ସ୍ତ୍ରୀ ଲୋକ। ମୋ ଏଇଟା ବନ୍ଦ କରିଦେ ଟ୍ରଷ୍ଟଟା, ଏଇ ଲାଇଟ୍ଟା ବନ୍ଦ କରିଦେ। ମୁଁ କହିବି ମୋ ଭୂତ କଥାଟା ହେଲା। ତୋ ଯେଉଁ ଭୂତ କଥାଟା କହିଲୁ, ମୋ ଯେଉଁ ଭୂତ କଥାଟା ଶୁଣିଛୁ ସେଇଟା ଏ ଯେଉଁଟା ଝରକା କତିରେ ଯେଉଁଟା ଇଏ ହେଇଥିଲା କମ୍ପାନୀ କତିରେ। ହଁ କ'ଣ ହେଇଛି ନା, ତୋତେ ମା କହିଥିଲି ନା ଏଇ ଭୂତ କଥାଟା ଥରେ ଆମର ମାନେ ସେମିତି କିଛି କହିଛି ମୁଁ। ଏଇ ଯେଉଁ ମୁଁ ଶୋଇଥିଲି କମ୍ପାନୀରେ, ଯେଉଁ ଦିବାଲି ଛୁଟି ହେଇଥିଲା ସେଥିଲାଗି କମ୍ପାନୀ ସମସ୍ତେ ପଳେଇ ଆସିଛନ୍ତି। ମୁଁ କ'ଣ କଲି ନା, ମୁଁ ଶୋଇଛି ଆଉ ଜଣେ ଶୋଇଥିଲେ। ମୁଁ ଏପଟରେ ଶୋଇଛି, ବଡ଼ କମ୍ପାନୀଟା ବଡ଼ ହଲ୍ ସୁଦ୍ଧା, ମୁଁ ସେକର କାନ୍ଥ ସାଇଡ଼୍ରେ ଶୋଇଛି। ସିଏ ଯିଏ ଶୋଇଥିଲେ ସେକର ଆଉ ଜଣେ ସେକର କାନ୍ଥ ସାଇଡ଼୍ରେ ଶୋଇଥିଲେ। କ'ଣ ହେଇଛି ନା, ରାତି ଠିକ୍ କେତେବେଳେ ଫୋନ୍ ବୋଧେ ମୋ କତିରେ ନଥିଲା, ଫୋନ୍ ବୋଧେ କିଣିନଥିଲି ବୋଧେ। ରାତି ବହୁତ ହେଇଗଲାଣି, ବହୁତ ସମୟ ହେଲା ଶୋଇଲେଣି, ବୋଧେ 2ଟା କି 2:30 ଘଣ୍ଟା 1 ପରେ ହେବ, ଟାଇମ୍ ଆଉ ଦେଖିନି। 1 ପରେ ହେବ, ସତ କଥା କହୁଛି। ମୁଁ ଶୋଇଛି, ଗୋଟେ ସ୍ତ୍ରୀ ଲୋକ କାନ୍ଦିଲା ଭଳିଆ ଶୁଭିଲା ମୋତେ। ଶୁଭିଲା, ମୁଁ କହିଲି ମୁଁ ଭାବିଲି ସେପଟ ରୁମ୍ ବାଲା, ଆମ ଦିଆଲି ବୁଲା ହେଇଛି କମ୍ପାନୀରେ, ମୁଁ ଭାବିଲି ସେପଟ ଘର ଯେମିତି ତାଙ୍କ ଘର, ସେପଟ ବାଲା କିଏ କାନ୍ଦୁଛି ନା କ'ଣ। ରାତି 1 ସାଢ଼େ 1 ବୋଧେ ସେ ସ୍ୱାମୀ ସ୍ତ୍ରୀ କ'ଣ ବୋଧେ ଝଗଡ଼ା ହେଇଛି ଆଉ। ମୁଁ ଟିକେ ସିଟି ପଡ଼ୁଛି କଥା ମୋ ସବୁ। ତାପରେ କ'ଣ ହେଇଛି ନା, ମୁଁ ଯେତେବେଳେ ଗଲି କହିଲା ହଁ, ମୁଁ ମାନେ ଭାବିଦେଲି ତାଙ୍କ ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛନ୍ତି, ସିଏ ବୋଧେ କାନ୍ଦୁଛି, ମାନେ ସେ ସ୍ତ୍ରୀଟା ବୋଧେ ମାରୁଛି ନା କ'ଣ, ଏମିତି ହୁଏନି ଝଗଡ଼ା ସମିତିଙ୍କ ଘର କରି ସମିତିଙ୍କ ଥାଏ। ମୁଁ ଭାବିଲି, ମୁଁ ବଙ୍ଗଳା କଥା ଶିଖିନଥିଲି ସେତେବେଳେ, ବୁଝି ପାରୁନଥିଲି। ସେ କିଛି କଥା କିନ୍ତୁ କହୁନଥିଲା, ମୋତେ ଖାଲି କାନ୍ଦ ଆବାଜଟା ଶୁଭୁଥିଲା। କାନ୍ଦ ଆବାଜ କେମିତି, ଗୋଟେ ସ୍ତ୍ରୀ ଲୋକଟା କାନ୍ଦିଲା ବେଳେ ଶୁଭୁଥିଲା, ଏମିତି କାନ୍ଦିବ। ସତ କଥା କହୁଛି। ମୋ ରୁମ ଦେଖି ପୁରା ଥିଲା ହେଇଥିଲା ଏଇ କଥା ଯେତିକି ରଖୁନି। ତାପରେ କ'ଣ ହେଇଛି ନା, ମୁଁ ଜଷ୍ଟ ଶୋଇମି ଯେ ସେଠି ମୁଁ ନିଦଟା ଭାଙ୍ଗିଗଲା। ମୋତେ ବୋଧେ ସେ ଡରେଇବା ପାଇଁ କ'ଣ ମୋ ନିଦଟା ହିଁ ଭାଙ୍ଗିଦେଲା। ସେଦିନ ଦିବାଲି ଛୁଟି ସବୁ ପଳେଇ ଆସିଛନ୍ତି, ସେ ଲୋକ ପୁରା ଘର ପୁରା ଅନ୍ଧାର, ଇଏ ସିଏ ଭଲ ମନ୍ଦ। ମୁଁ ଶୋଇଛି ଏମିତି, ଝରକାଟା ଗୋଟେ ସାଇଡ଼୍ରେ, ମୁଁ ସିଧାଟା ଗୋଟେ ଝରକା, ସେ ଝରକାଠୁ ଶୁଭିଲା, ସେ ଝରକାଟା ସେ ଲୋକ ଘର ବି ସୁଦ୍ଧା। ମୁଁ ଯାଇକି ଚୁପଚାପ ଯାଇକି ମଶାରୀ ତଳୁ ଯାଇକି ଉଠିକି ଯାଇକି ଶୁଣିଲି ସେ ଝରକା କତିରେ। ମୁଁ ଦେଖିବା କଥା ତ ଶୁଭୁଥିବ ତ ମୋତେ, ମୁଁ ଜାଣିନି ଭୂତ କି କ'ଣ, ମୁଁ ଭୂତ ଦେଖିନି ବି ସୁଦ୍ଧା, ଶୂନ ପଇସାରେ। ତାପରେ କ'ଣ ହେଇଛି ନା, ମୁଁ ମୋର ଗନି ଯେତେବେଳେ କହିଲା, ମୁଁ ଯେତେବେଳେ ଜଷ୍ଟ ଉଠିକି ଯାଇ ସେ ଝରକା କତିରେ ଆସ୍ତେ ଆସ୍ତେ ଯାଇକି ଯେତେବେଳେ ଡୁଙ୍ଗିକି ଅନେଇମି ସେ ଭଟକିନା ବନ୍ଦ ହେଇଯିବ, ଆଉ କିଛି ଶୁଭିବନି। ମୁଁ ଭାବେ ସିଏ ଲୋକଟା ବୋଧେ, ଯେଉଁ ସ୍ତ୍ରୀ ଲୋକଟା ମୋତେ ବୋଧେ ଦେଖି ଦେଉଛି ନା କ'ଣ, ବନ୍ଦ ହେଇଯାଉଛି, ମାରୁଛି ସତରେ। ସ୍ୱାମୀ ସ୍ତ୍ରୀ ଘର କରିକି ସେ ଚୁପଚାପ ରହିଯାଉଛନ୍ତି ଆଉ। ମୁଁ ମୋର ରହିଯାଇଥିଲି ହେଲା। ତାପରେ ସିଏ କ'ଣ ହେଲା ନା, ପୁଣି ଆସିକି ମଶୁରୀ ତଳେ ଶୋଇଯିବି। ସେଠି 2-3 ମିନିଟ୍ ଯେତେବେଳେ ଛିଡ଼ା ହେବି, ପୁଣି ଆସିକି ସେ ମଶୁରୀ ତଳେ ଶୋଇଯିବି। ପୁଣି 2 ମିନିଟ୍ ଅନ୍ତର ଯାଇଥିବ କି ଗୋଟେ ଆସିକି ଶୋଇଥିବି ତ ନାହିଁ, 30-40 ସେକେଣ୍ଡ 1 ମିନିଟ୍ ଭିତରେ ପୁଣି ସେ କାନ୍ଦିଲା ବେଳେ ଯେଉଁ ମାରିଲା, ଭାରି ଜୋରସରେ ମାରୁଛି ତାକୁ ଆଉ। ମୁଁ ପୁଣି ଯିବି, ପୁଣି ଆସ୍ତେ ଆସ୍ତେ ଯିବି। ମୋତେ ଏମିତି ସ୍ତ୍ରୀ ଲୋକଟା ନ ଦେଖିପାରୁ, ମୁଁ ଜାଣିନି ସେ ଭୂତ ବୋଲି। ମୋର କ'ଣ ହେଉଛି, ମୁଁ କାହିଁ ଯିବି, ସେ ଭୂତ କଥା ହେଇଥିଲେ ମୁଁ କାହିଁ ଯାଇଥାନ୍ତି। ମୁଁ ଆସ୍ତେ ଆସ୍ତେ ଯିମି, ଆସ୍ତେ ଆସ୍ତେ ଯାଇ ପୁଣି ସେ ଝରକା କତିରେ ହେଇକି ଏମିତି ଅନେଇଥିବି, ଦେଖିବା ଆଉ କ'ଣ କଥା ହେଉଛନ୍ତି କି ଏମିତି ଶୁଭୁଛି କ'ଣ। ପୁଣି ସେ ଭଟିକିନା ସିଏ ବନ୍ଦ ହେଇଯିବ। ଏମିତି 3-4 ଥର ତା କତିକି ଗନି। ବେଳେବେଳେ ଏମିତି ମଶାରୀ ତଳୁ ବାହାରୁ ଯାଉଥିମି, ବନ୍ଦ ହେଇଯିବ। ଆଉ କାହିଁ ଯିବି ବେକାରଟା, ଆଉ ମୁଁ ସେଠି ପର୍ଯ୍ୟନ୍ତ ଥିମି, ସେ ଆଉ କାନ୍ଦିବନି ଝରକା କତିରେ। ମୁଁ ସେଠି ବହୁତ ସମୟ ରୁହେ, କାଳେ କାନ୍ଦିବ କିରେ। ଏଠି ବରଂ ଶୋଇବି, ସାଙ୍ଗେ ସାଙ୍ଗେ ଉଠିକି ଯିବି, ସେଠି 4-5 ମିନିଟ୍ ରହିବି, 2-3 ମିନିଟ୍ 3-4-5 ମିନିଟ୍ ରହିବି। ମୁଁ ଥିଲା ପର୍ଯ୍ୟନ୍ତ କାନ୍ଦିବନି। ମୁଁ ଆସିକି ପୁଣି ମଶୁରୀ ତଳେ ଶୋଇବି, ସେ କାନ୍ଦିବ। ମୁଁ ଯାଇଛି ଆଉ ଥରେ, ମୋ ଦେହ ପୁରା ସେ ଇଏ ହେଇଗଲା। ମୁଁ ଯାଇଛି ଆଉ ଥରେ, ସେ ଯେଉଁ କାନ୍ଦୁଛି, ମୁଁ ଯାଇକି ଝରକା ଭିତରେ ବସିକି ରହିନି ହେଲା। ବସିକି ପୁରା ସେ ଝରକା ପୁରା ଏମିତି ଡୁଙ୍ଗିକି ଏମିତି ଅନେଇଛି ହେଲା। ଡୁଙ୍ଗି ଯେତେବେଳେ ଅନେଇଛି, କାନ୍ଦିଲାନି, ମୁଁ ଯାଉଛି। ଉଠିଛି ଯେତେବେଳେ ଆସିବା ପାଇଁ, ମୁଁ ସେ ଝରକା ଭିତରେ ଚୁପଚାପ ବସିଥିଲି ନା, ମୁଁ ସିଏ କାନ୍ଦୁ, ମୁଁ ଯାଉଛି ଶୋଇପଡ଼ିବି, ଯାଉଛି।
ମୁଁ କହିନି ଆଉ ଆସିବିନି, ସେଥିରେ କାନ୍ଦୁଛି, ସେ ତାଙ୍କ ଘର କଥା ସିଏ ତାର ବୁଝିବେ। ଉଠି ପଡ଼ିଛି ଯେତେବେଳେ ସେ ଝରକା ସେପଟରେ ସେ ଗଳି ଭଳିଆ ଥିଲା, ତାଙ୍କ ଘର ଲୋକମାନେ ସିଏ କିଛି ବାଟରେ ମାନେ ତାଙ୍କ ଘର ଯେମିତି ତାଙ୍କ ଘର କେମିତି ବହୁତ ଡିଫରେନ୍ସ ନା, ବହୁତ ବାଟରେ। ମୁଁ ଜଷ୍ଟ ଯେତେବେଳେ ଉଠି ପଡ଼ିଯିବି ମୁଁ ଯାଉଛି ପଳେଇବି, ଗୋଟେ କ'ଣଟେ ଗୋଟେ ଉଠିଲା ଭସ୍କିଣା, ମୁଁ ଦେଖିନି ମିଛ କଥା କାହିଁ କହିବି, କିନ୍ତୁ ମୋତେ ଲାଗେ ଯେମିତି କୁକୁରଟେ ଭସ୍କିଣା ପଳାଏନି ନା, କୁକୁରଟେ ଗୋଟେ କ'ଣଟେ ଗୋଟେ ଚଢ଼େଇ କି ଚିରକୁଣି କି କ'ଣଟେ ଗୋଟେ ଉଠିଲା ଧଳାଟେ ପେଚା କି କ'ଣ ମୁଁ ଦେଖିନି, ଏମିତି ଉଠିଲା ସେ ଝରକା କତିରେ ଫୁସ୍କିଣା ପଳେଇଲା। ବଡ଼ଟେ ପୁଣି, ଛୋଟଟେ ନୁହେଁ, ଛୋଟଟେ ତ ମୁଁ ଚଢ଼େଇଟେ, ମୁଁ ଦେଖିଲି ସେ ମୁହଁ କେମିତିଆ କ'ଣ ନାହିଁ ଦେଖିନି, ଏମିତି ହେଲା ଝରକା କତିରେ ମୁଁ ଉଠିନି, ସେ ଉଠିଲା ପଳେଇଲା। ସେ ମୁଁ ଏଇ କର ଝରକା କତିରେ ବସିଛି, ସେ ସେକର ଝରକା କତିରେ ବସିଛି, ଏଇଟା କିନ୍ତୁ 100%। ମୋ ଝରକା ମୁହଁ ତା ଝରକା ମୁହଁ ଫସ୍କିଣା ପଳେଇଲା। ମୁଁ ଦୌଡ଼ିକି ଆସିନି ସେଉଠୁ, ମୁଁ ଜାଣିଦେନି କ'ଣ, ଦୌଡ଼ିକି ଆସିକି ଶୋଇପଡ଼ିଲି ଫୁସ୍କିଣା। ନା ଆଉ କ'ଣ ଡାକିବୁ, ଶୋଇଛନ୍ତି ସବୁ। ମୁଁ ଜାଣିଥାନ୍ତି କି ଗୋଟେ ଫାଷ୍ଟରୁ ଜାଣିଥାନ୍ତି ଭୂତ ବୋଲିକି, ମୁଁ ସେ ସ୍ତ୍ରୀ ଲୋକ, ମୁଁ ଆପୁ କାହିଁ ଜଣକୁ ଡାକିବି କ'ଣ ପାଇଁ? ସିଏ ଶୋଇଛି ବି ସୁଦ୍ଧା, ସିଏ ଶୋଇଛି କେଉଁଠି ଗଲି, ମୁଁ ଧରିନି ଏଇ କାନ୍ଥ କରିଦେ, ସିଏ ଯାଇ ଶୋଇଛି ସେ ଦାଣ୍ଡରେ ଯାଇକି, ବଡ଼ ହଲ୍ ନା, ମୁଁ ତା କତିକି ଡାକିବି, ସିଏ କହେ ତୁ ଶୋଇପାରୁନୁ ଇଏ କରୁନୁ, ମୁଁ ତ ଉଠି ଗଲାବେଳକୁ ସେ କାନ୍ଦୁନି ଆଉ ମୁଁ କାହିଁ ଜଣକୁ ଡାକିଦେବି, ସେ ମୋ ପାଟି ଶୁଭିବ, ସିଏ ଆଉ କାନ୍ଦିବ। ହଁ କହିନି ମୋତେ ସମସ୍ତେ, ସେ ଲୋକଟା ବି ଆଉ ଏଠି ଶୋଇଲାନି, ପୁଣି ଯାଇକି ଅଲଗା ରୁମ୍ରେ ଶୋଇଲୁ, ଯେଉଁଠି ବେଶୀ ଲୋକ ବିହାରୀ ଫିହାରୀ ଯେଉଁଠି ଶୋଇନଥିଲେ ନା, କହିଲେ ଆମ ସେପଟ ରୁମ୍କୁ ପଳେଇ ଆସ, ତୁମେ ଲୋକ ଆସିଲେ ପୁଣି ତୁମ ରୁମ୍କୁ ତୁମେ ପଳେଇ ଆସିବ। ଏଇଟା ମୋ ଜୀବନର ପ୍ରଥମ ଥର। ଆଉ ଥରେ ହେଇଥିଲା ଏଇ ଦିୱାଲିରେ ଯେଉଁ ଅମାବାସ୍ୟାରେ, ଏଇଠି ତୁ ଜାଣିନୁ ନା, ମୁଁ ଛୋଟଟେ ହେଇଥିନି, ଗୋଟେ ବୁଢ଼ାଟେ ଏମିତି, ସେଇ କାହାଣୀଟା ମୋତେ ଟିକେ କହିବୁ ର ଟିକେ, ଏଇଟା କିନ୍ତୁ ସତ କଥା। ତୁ ଜାଣିନୁ ନା କହିଯାଆନ୍ତୁ ନହେଲେ, ଲାଇଟ୍ଟା ପଡ଼ୁନି ତ ଏଇଟା କ'ଣ ଲମା କହ। ମୁଁ ଯେତେବେଳେ ଛୋଟ ହେଇଥିଲି ଜାଣିବି ନା, ମୁଁ ଯେତେବେଳେ ହେଇଥିଲି 12 ବର୍ଷ 12-13 ବର୍ଷ ପାଠ ପଢ଼ୁଥିଲି, ସପ୍ତମ ଅଷ୍ଟମ ବୋଧେ ପଢ଼ୁଥିଲି। ତାଙ୍କୁ ଡରମ ବାଡ଼ି ବୋଲି ମୋ ବଡ଼ ହିସାବ ହେବେ, ବଡ଼କୁ ଜାଣିଛି ଆଉ ବଡ଼କୁ ମୋତେ କହିଲେ, ସେଦିନ ଅମାବାସ୍ୟା ଯେଉଁ ସନ୍ଧ୍ୟାରେ ଦୀପାଲି ଯେଉଁ ଦୀପ ଜଳାନ୍ତି, ଆମର ସମାଧି କତିରେ ଯାଇକି ଦୀପ ଜଳାନ୍ତି ଖଳାରେ, ମୋତେ କହିଲେ ପୁଅ ଚାଲେ ଟିକେ ପଳେଇ ଆସିବା, ଆଉ ସନ୍ଧ୍ୟା ବି ବେଶୀ ହେଇନି, ଖାଲି ଜଷ୍ଟ ଟିକେ ଖାଲି ମୁହଁ ଅନ୍ଧାର ହେଇଛି ନା, ହଁ ତା ବଡ଼ ପୁଅ ଭଳିଆ ହେଇଥିଲି ମୁଁ, ଆଉ 10-11 ବର୍ଷ ହେଇଥିଲି ଆଉ। ମୋତେ କହିଲେ ଚାଲେ, ଆମେ ଆମର ଗଲୁ, ମୁଁ କିନ୍ତୁ ଦେଖିଛି ତାକୁ, ସିଏ ବି ଦେଖିଛନ୍ତି, ସିଏ ଥାନ୍ତେ ଦୂରରେ ସେ କହିଦେଇଥାନ୍ତେ ପ୍ରକୃତ ଘଟଣା କ'ଣ ହେଇଛି। ମୁଁ କହୁଛି, ମୁଁ କ'ଣ ଦେଖିଛି ମୁଁ କହିଦେଉଛି। ସିଏ କାଳେ ଦୀପଟା କାଲି ଲଗେଇଛନ୍ତି, ସେକରୁ ଯେଉଁ ବାଉଁଶ ବୁଦା କତରୁ ଯେଉଁ କଡ଼ମଡ଼ ହେଲା, କ'ଣ କହନି, କଣି ସେ ଚାଲିଲା ଭଳିଆ ଶବ୍ଦ ଶୁଭିଲା, କଡ଼ମଡ଼ ହେଲା, କଡ଼ମଡ଼ ଯେଉଁଠି ହେଲା, ମୁଁ କହିନି, ସିଏ ଭାବିଲେ ତାଙ୍କର ବୋଧେ କାହାର ଜାଳ ଖୁଣ୍ଟୁଛନ୍ତି ନା କ'ଣ, ଯେଉଁ ଦିୱାଲିରେ ଆମର ଯେଉଁ ମଣ୍ଡା ପିଠା ହେରିକା ଯେଉଁ ହୁଏନି ନା, ସିଏ ଭାବିଲେ ବୋଧେ ଯେଉଁ ଝାଳ ଖୁଣ୍ଟୁଛନ୍ତି ଦିୱାଲିରେ ଆଉ ମଣ୍ଡା ପିଠା ହେରିକା। ମୁଁ ବି ସେୟା ଭାବିନି, ମୁଁ ବି ଡରିନି, ମାନେ ସେ ଜଣେ ବଡ଼ ଲୋକ ଅଛନ୍ତି ନା, ମୁଁ ଡରିମି କ'ଣ ପାଇଁ, ମୁଁ ଡରିମି କି ଆଉ। ତାପରେ କ'ଣ ହେଇଛି ନା, କିଛି ସମୟ ଗଲା ପରେ ସିଏ ସେକର ବାଡ଼ି, ତାଙ୍କ ସାହୁଘର ବାଡ଼ି ପଟରେ ସେପଟରେ ଥିଲା ସେ ଲୋକଟା, ମୁଁ ଦେଖିଛି ସେ ଲୋକଟାକୁ, ହଁ ଶୁଣୁନୁ, ମୁଁ ଦେଖିନି, ମୁଁ ଏଇ ମୋ ଏଇଟା ମୁଁ ନିଜେ ଦେଖିଛି, ମୁଁ ଖିଆଲ ଅଛି, ମନେ ଅଛି, ସିଏ ଥିଲେ ଆଉ ଟିକେ କହିଥିଲେ ବାଗେଇକି, ଆଉ ସିଏ ପୁରା କ୍ଲିୟର ଦେଖିଛନ୍ତି। ନା ସେପଟ ବାଡ଼ରେ ଥିଲା, ସାହୁଘର ବାଡ଼ ବୁଲା ହେଇଛି, ଖଜୁର ଗଛଟେ ନଥିଲା କି ଏଠି, ସାହୁଘର ବାଡ଼ ବୁଲା ହେଇଛି ଆଉ, ସିଏ ଥିଲେ ବୋଧେ ତାଙ୍କରି ସାହୁଘର କିଏ। ଯାଇଛୁ, ମୁଁ ମୋର ଅନେଇଛି ସେଇଟାକୁ, ମୋତେ କିନ୍ତୁ ଦେଖାନି, ମୋତେ ଖାଲି ଧଳା ଦେଖାହେଉଛି, ଧଳା ଧୋତିଟେ ଗୋଟେ କିଏ ପିନ୍ଧିକି ବସିଛି, କଳା ଦେହଟା, ଧଳା ଧୋତି ପିନ୍ଧିଛି, ମୁହଁ କି ଦେଖା ହେଉନି। ମୁଁ ଭାବୁଛି ବୋଧେ ତାଙ୍କର କିଏ ସ୍ତ୍ରୀ ଲୋକ ବୋଧେ କିଏ ଧଳା ଶାଢ଼ୀ ପିନ୍ଧିକି ବୋଧେ ଆସିଛି କରୁଛି ଆଉ, କଳା ଖାଲି ଦେଖାଯାଉଛି, ଧଳା ଦେଖାଯାଉଛି ଧୋତିଟା। ମୁଁ ବି ଛୋଟ ଛୁଆ, ଏତେ ଭୂତ ବୋଧେ ମୁଁ କ'ଣ ଜାଣିବି। ସେଦିନ ଅମାବାସ୍ୟା ଥିଲା, କ'ଣ ହେଇଛି ନା, ଭଡ଼କିନା ସିଏ ତାଙ୍କର କ'ଣ କରୁଛନ୍ତି କହନି, ଯେଉଁ ସିଏ ସେପଟରେ ଥିଲା,
ଇଏ ବଡ଼ ଭାବିଲା ବୋଧେ ସେପଟରେ ସେ ଯେଉଁ ଲୋକଟା ବୋଧେ ତାଙ୍କରି ନା କ'ଣ। ସିଏ ପୁଣି ଯେତେବେଳେ ଏପଟିକି ଆସିଲା ଇଏ ଦେଖିକି ଛାନିଆ, ବାଡ଼ ତ ବୁଝାଇଛି ଏ ଲୋକଟା କ'ଣ ଏପଟିକି ଭସ୍କିଣା କେମିତି ପଳେଇ ଆସିଲା। ଆମର ଏପଟରେ ବୁଲିକି ଆସିବା କଥା, ଆମର କ'ଣ ଆମ ଏପଟରେ ଆସନ୍ତି, ଏପଟିକି ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଦେହ ଦେଖାଉଛି ମୁହଁ ଫୁହଁ କିଛି ଦେଖାଉନି, ଦେହଟା କଳା ଦେହ, ଖାଲି ଗୋଟେ ଧଳା ଗୋଟେ ଖଣ୍ଡେ ପିନ୍ଧିଛି। ଦେଖିଲା ସିଏ ତାର ଏମିତି ନଇଁଥିଲା, ମୁଁ ଅନେଇଛି ପୁରା ବୁଢ଼ାଟାକୁ। ଇଏ ବଡ଼ ତାର କ'ଣ କରୁଛି, ଜଲ୍ଦି ତାର ଦୀପ ଦେଇଦେଇକି ସେ ଜାଣିଦେଲାନି କ'ଣ ଘଟଣା, କାମଟା କେମିତି ସରିବ ନା, ସେ ତାଙ୍କ ଦୀପ ଦେଇଦେଇକି ମୁଁ ବି ଯାଇଛି, ଛୋଟ ଛୁଆଟେ ବଡ଼ ଛୁଆ ନେଇଛନ୍ତି, ମୋ ହାତରେ ଧରିଲେ। ଆଉ ଯେତେବେଳେ ଧରିଛି ସିଏ ମୁଁ ଭାବୁଛି କିଏ ତାର କ'ଣ କରୁଛି, ଆଉ ମୋର ଏତେ ଜ୍ଞାନ ସିଏ ଜାଣି ସାରିଲେଣି। ଏପଟିକି ଆସିଲା ମାନେ ସିଏ ଆମ ପୂର୍ବ ମାନେ ଆମ କିଏ ଆସିଛନ୍ତି ଆତ୍ମା ଗୋଟେ କିଏ ଆସିଛି, ଆଉ ସେଇଟା କ'ଣ ସବୁ ଇଏ। ମୋ ହାତଟା ଯେତେବେଳେ ଧରିଛି, ଇଏ ଯେତେବେଳେ ଧରିଲେ ସେ ବୁଢ଼ାଟା କ'ଣ କରିଛି କହନି, ବୁଢ଼ା ଟୋକା ମୁଁ ଦେଖିନି ମିଛ କଥା କାହିଁକି, କଳା ଲୋକଟେ ଡେଙ୍ଗା ଲୋକଟେ, ସିଏ ତାର ଏମିତି ନଇଁଥିଲା ଏମିତି ଉଠିଲା। ଆଉ ମୋ ହାତ ଧରିକି ଘୋଷାରେ ନେଇକି ପଳେଇ ଆସିଲା ବଡ଼। ମୁଁ ଖାଲି ଏମିତି ଥରଦେ, ମୁଁ କିଛି ହଉନଥାଏ। ଯେତେବେଳେ ଆସିଗଲା ଭୂତ ବୋଲିକି ମୁଁ ସାଙ୍ଗେ ସାଙ୍ଗେ ମୋ ଦେହ କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ଯାଇ ଦେଖିଲେ ଆଉ ଗୋଟେ କାଦେ କରିକି ପଳେଇ ଆସିଲା ବଡ଼ିକିନା। ସତ କଥା କହିବାକୁ ଗଲେ ଭୂତ ମାନେ ମୁଁ ଏଇଟା ହିଁ ଦେଖିଛି, ଆଉ କିଛି ମୋ ଜୀବନରେ କିଛି ଦେଖିନି। ଏଇଟା ଆଉ ସେ ଯେଉଁ କାଲକାଟା ଯେଉଁ କମ୍ପାନୀ ଯେଉଁ ରହିଥିଲି, ଏଇଟା ସତ କଥା। ଭୂତ ମାନେ କ'ଣ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି, ଭୂତ ଯିଏ ମଲା ଗଲା। ହଁ ଆମର କିଏ ପୂର୍ବପୁରୁଷ ତାଙ୍କରି ଆତ୍ମାଟା ଗୋଟେ କିଏ, ମୁହଁ ବି ଦେଖା ହଉନି, ସେ କିଏ ବି ଜାଣିବୁ କେମିତି। ହଁ ମୁଁ ଜାଣିବି କେମିତି, ଏଇଆ ଘଟଣା ଆଉ ନା। ମୁଁ ଜାଣିନି ଭୂତ ଅଛନ୍ତି କି ନାହିଁ, ମୁଁ ଭୂତ ବିଶ୍ୱାସ କରେନି। ଏଇସବୁ ଦେଖିଛି, ଛୋଟବେଳେ ଦେଖିଥିଲି। ଏଇ ଯେଉଁ କାଲକାଟା କଥାଟା ମୁଁ କେବେ ଜାଣିଛୁ ନା, ଏଇ ଘଟଣାଟା ମୁଁ ସେତେବେଳେ ମାନେ ନୂଆ ଯାଇଥିଲି, ବଙ୍ଗଳା କଥା ଶିଖିନଥିଲି, ନୂଆ ବୋଧେ ଫାଷ୍ଟ ଯାଇଥିଲି, ଯେଉଁ ରହିଥିଲି ଶୋଇ ଯେଉଁ ଦେଖିଲି ଭାରି ଇଏ लो ଏଇଆ ଘଟଣା ଆଉ କ'ଣ ଲ ମା କହ। ମୁଁ ଯେତେବେଳେ ଛୋଟ ହେଇଗଲିଣି ନା, ତତେ ସାଙ୍ଗରେ ନେଇକି ଯାଇଥିଲା ଦେଖିଲା। ମୁଁ ଯେତେବେଳେ ହେଇଥିଲି 12 ବର୍ଷ 13 ବର୍ଷ ପାଠ ପଢ଼ୁଥିଲି, ସପ୍ତମ ଅଷ୍ଟମ ବୋଧେ ପଢ଼ୁଥିଲି। ତାଙ୍କୁ ଡର ବାଡ଼ିବ ବୋଲି ମୋ ବଡ଼ ହିସାବ ହେବେ, ବଡ଼କୁ ଜାଣିଛି। ଆଉ ବଡ଼କୁ ମୋତେ କହିଲେ ସେଦିନ ଅମାବାସ୍ୟା ଯେଉଁ ସନ୍ଧ୍ୟାରେ ଦୀପାଲି ଯେଉଁ ଦୀପ ଜଳାନ୍ତି, ଆମର ସମାଧି କତିରେ ଯାଇକି ଦୀପ ଜଳାନ୍ତି ଖଳାରେ, ମୋତେ କହିଲେ ପୁଅ ଚାଲେ ଟିକେ ପଳେଇ ଆସିବା। ଆଉ ସଞ୍ଜ ବି ବେଶୀ ହେଇନି, ଖାଲି